Hey, hey, buddy. Hey. ସାଙ୍ଗ ମାନେ ଜାଣି ପାରିଥିବେ ଆପଣ ମାନେ ଟୁଙ୍ଗୁରୁ ବଳର ପ୍ରେମ କାହାଣୀ କାହାଣୀ ଟୁଙ୍ଗୁରୁ ବଳର ପ୍ରେମ କାହାଣୀ। ହ୍ୟାଲୋ ହାଇ ଗାଇସ୍, ମୁଁ ଆପଣମାନଙ୍କର ପ୍ରିୟ ସାନ ଭାଇ ଉପେନ୍ଦ୍ର ପୁଣି ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂଫୁଲ୍, ବହୁତ ମଜାକ ଆସିବ। ଏଇନା ମୋ ବୁଢ଼ୀ କାନ୍ଦୁଲ ବାଡ଼ରେ ଯାଇଛି ଆଉ କାନ୍ଦୁଲ ତୋଡ଼ୁଛି, ସେଠି ଟିକେ ମଜାକ କରିବା। ସାଙ୍ଗମାନେ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ିବା। ଲେଟ୍ସ ଗୋ ଷ୍ଟାର୍ଟ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର କାନ୍ଦୁଲ ଗଡ଼ିଆରେ। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଦେଖିଲେ ଏ ଦେ ଦେଖିପାରୁଥିବେ ସେଇଟା ହେଉଛି ଟିକିଏ ଖୁସି ମିଳିଛି। ଏନା ଯିବା। ଏକ୍ସଲେଣ୍ଟ ଅଛି ସାଙ୍ଗମାନେ, ଏକ୍ସଲେଣ୍ଟ ଅଛି। ଚାଲନ୍ତୁ ଆଗକୁ ବଢ଼ିବା। ମୋର ବୁଢ଼ୀ କାନ୍ଦୁଲ ତୋଳୁଛନ୍ତି। ବେକାର ଜଣେ ଆସିକି କାନ୍ଦୁଲ ତୋଳି ଦେଇଛି। ବହୁତ ଦେଖ ଏମିତି ଅବସ୍ଥା। ଆଉ ହଁ ପଛରିବା ଯିବି, ଯାଉଛି। ଆମର କାନ୍ଦୁଲ ଭୟଙ୍କର ହେଇଛି ସାଙ୍ଗମାନେ। ଆମ ଚଣଚପର କୁଡ଼ିଆଟେ ଏଇଠି ବୋତଲର ପାଣି ଅଛି, ଏଟା ଖାଇବା, ପୁଣି ଏଟା ଆଡ଼େ ଯାଉଛି। ଏ ପାଣିକୁ ନେବା ଯୋଉଠିକି ଆମର ମ୍ୟାଡ଼ାମ ଅଛି, ସେ ପିଇବ। ବର୍ତ୍ତମାନ ନୂଆ ଷ୍ଟାଇଲର ନୂଆ ଗୀତ। ଓକେ ଚାଲନ୍ତୁ ଏନା ବାହାରିବା। ଯାଉଛୁ, ଯିବା। ଦେଖିପାରୁଥିବେ ସାଙ୍ଗମାନେ ଏ ପ୍ରକାର ଏମିତି ଅଛି ଆମ ଗୁଡ଼ିଆ। ନେ ପାଣି ନେ ରେ। ହେ ନନି ପାଣି ନେ ନେ ନନି। चलो बेग बंदा बंद कीजिए, आम जीवा। वर्तमान एट सांग मैंने कांदुल काली को आम मार्केट को नेबू। आमर डिस्ट्रिक्ट हूँ रायगड़ा, ब्लॉक हूँ रायगड़ा। पुणी सेटार ही आम मैंने ये कांदुल चोपा काढ़ी की नेबू। चलो बंदा बंद कर जल्दी के संग माने। दारू दारू देसी दारू है दारू, दारू पी करी मार बोगल। ओके बढ़ते हैं
आगो को जीवा जल्दी, हमको जाना है। टेम्परेचर ज़्यादा बढ़ गया, वीडियो शूट करने के लिए अच्छा नहीं लग रहा है, मूड ऑफ हो जा रहा है। आजर वीडियो एतिकी आउ नेक्स्ट देखा हब पुणी आउ गोटे वीडियो रे रहिली। धन्यवाद।